ନମସ୍କାର। ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ଓଷା। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ମା ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଓଡ଼ିଶାରେ ସାଧବ ପୁଅମାନେ ସୁଦୂର ଅତୀତରେ ଦେଶ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହିପରି ଏକ ସାତ ସାଧବ ଭାଇ ଓ ସେମାନଙ୍କ ଅଲିଅଳି ଭଉଣୀ ତଅପୋଇକୁ ଭାଉଜମାନଙ୍କ ଯାତନା ଦେବା ଓ ଖୁଦୁରୁକୁଣୀକୁ ପୂଜି ସେଥିରୁ ମୁକ୍ତି ମିଳିବାକୁ ନେଇ ଏହି ଓଷାର ଆରମ୍ଭ। ଝିଅମାନେ ଦୂରରେ ଥିବା ଆତ୍ମୀୟ ଓ ମୁଖ୍ୟତଃ ଭାଇମାନଙ୍କ ମଙ୍ଗଳ ମନାସି ଏହି ଓଷା ପାଳିଥାନ୍ତି। ଆସନ୍ତୁ ଜାଣିବା କିମ୍ବଦନ୍ତୀ ଅନୁସାରେ ଏ ଓଷାର ବିଧି। ଆଗ କାଳରେ ଓଡ଼ିଆ ସାଧବ ପୁଅମାନେ ବିଦେଶକୁ ବଣିଜ କରିବା ନିମନ୍ତେ ଯାଉଥିଲେ। ସେହି ସମୟରେ 7 ଜଣ ସାଧବ ଭାଇ ଦୂର ଦେଶକୁ ବଣିଜ କରିବାକୁ ଯାଉଥିବା ବେଳେ ଘରେ ତାଙ୍କର ଘରଣୀ ଓ ଏକମାତ୍ର ସାନ ଭଉଣୀ ତଅପୋଇ ରହିଥିଲା। କେବଳ ସାନ ଭାଉଜଙ୍କୁ ଛାଡ଼ି ତଅପୋଇର ବାକି ସବୁ ଭାଉଜ ତାହାଙ୍କ ଉପରେ ଅନାଚାର କରୁଥିଲେ। ଅଲିଅଳିରେ ବଢିଥିବା ତଅପୋଇକୁ ଘର କାମରେ, ଛେଳି ଚରାଇବା ପାଇଁ ମଧ୍ୟ ପଠାଉଥିଲେ। ଭାଇମାନେ ଦୂରରେ ଥିବାରୁ ତଅପୋଇ ଏସବୁ କଥା ଆଉ କାହା ଆଗରେ କହିପାରୁନଥିଲା। ଏପରିକି ଭାତ ବଦଳରେ ଖୁଦ ଖାଇବାକୁ ଦେଉଥିଲେ। କେବଳ ତାହାଙ୍କର ସାନ ଭାଉଜ ତାହାଙ୍କୁ ଲୁଚାଇ ଲୁଚାଇ ଖାଇବାକୁ ଦେଉ ଓ ସ୍ନେହ କରୁଥିଲେ। ଅନେକ ଦିନ ଅନ୍ତେ ଭାଇମାନେ ବିଦେଶରୁ ଫେରିବା ଡେରି ହେବାରୁ ତଅପୋଇ ନଦୀ ବାଲି ଉପରେ ମାଟିରେ ମୂର୍ତ୍ତି ଗଢି ମା ଖୁଦୁରୁକୁଣୀ ଓଷା କରି ଭାଇମାନଙ୍କ ମଙ୍ଗଳ ମନାସି ସହଳ ଘରକୁ ଫେରାଇ ଆଣିବା ନିମନ୍ତେ ମା ଠାକୁରାଣୀଙ୍କ ପାଖରେ ତାହାଙ୍କୁ ମିଳୁଥିବା ଖୁଦ ଭୋଗ ଭାବରେ ଦେଇ ପ୍ରାର୍ଥନା କରିଥିଲା। ତଅପୋଇର ଡାକ ଶୁଣିପାରି ମା ମଙ୍ଗଳା ଭାଇମାନଙ୍କୁ ଘରକୁ ଲେଉଟାଇବା ପାଇଁ ପବନର ଗତି ବଦଳାଇ ଦେଇଥିଲେ। ଭାଇମାନଙ୍କୁ ବନ୍ଦାପନା କରିବା ନିମନ୍ତେ ସବୁ ଭାଉଜ ଯାଇଥିବା ବେଳେ ତଅପୋଇକୁ ଭାଉଜମାନେ ଘର କୋଣରେ ବାନ୍ଧି ଦେଇ ଯାଇଥିଲେ। ତେବେ ତଅପୋଇ ନ ଆସିଲେ ଆମ୍ଭେ ବୋଇତରୁ ଓହ୍ଲାଇବୁ ନାହିଁ ବୋଲି ଭାଇମାନେ ଜିଦ୍ ଧରିଥିବାରୁ ସାନ ଭାଉଜ ସବୁ ଗୋପନ କଥା ଭାଇମାନଙ୍କ ଆଗରେ ଫିଟାଇ ଦେଇଥିଲେ। ଦଣ୍ଡ ସ୍ୱରୂପ ସାନ ଭାଉଜଙ୍କୁ ଛାଡ଼ି ସାତ ସାଧବ ବାକି ସମସ୍ତଙ୍କ ନାକ କାଟି ଦେଇଥିଲେ। ଓଡ଼ିଶା ଚଳଣିର ଏହି ଲୋକକଥାକୁ ନେଇ କୁଆଁରୀ ଝିଅମାନେ ଭାଇମାନଙ୍କ ଶୁଭ ମନାସି ଭାଦ୍ରବ ମାସରେ ଭାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷା ମଧ୍ୟ କରିଥାନ୍ତି। ଆସନ୍ତୁ ଜାଣିବା ପାଳନ ବିଧି। ଏହା ଏକ ଭାଦ୍ରବ ମାସର ରବିବାର ପଡ଼ିଥାଏ। ଏହି ଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରଙ୍କୁ ଖୁଦ ଭଜା, ଉଖୁଡ଼ା, କଣ୍ଟିକୋଳି, କାକୁଡ଼ି ଆଦି ଭୋଗର ଭାବରେ ଅର୍ପଣ କରିଥାନ୍ତି। ତେବେ ଖୁଦ ଭଜା ଠାକୁରାଣୀଙ୍କର ସବୁଠୁ ପ୍ରିୟ ବୋଲି ବିବେଚିତ କରାଯାଏ। ତାହାଙ୍କୁ ଖୁଦୁରୁକୁଣୀ ବା ଖୁଦ ପାଇଁ ବାଇ ବୋଲି, ଯାହାଙ୍କ ପାଇଁ ତାହାଙ୍କ ନାମ ଖୁଦୁରୁକୁଣୀ ଶ୍ରଦ୍ଧାରେ କୁହାଯାଇଥାଏ। ଝିଅମାନେ ଗାଧୋଇ ପାଧୋଇ କନିଅରି, ଚମ୍ପା, ମାଳତୀ, ମନ୍ଦାର ଓ କଇଁ ଫୁଲରେ ମାଟିରେ ବା ବାଲିରେ ଛୋଟ ଛୋଟ ଦେଉଳ ତୋଳି ତାହାକୁ ଫୁଲରେ ସଜାଇଥାନ୍ତି ଓ ସେଥିରେ ଠାକୁରାଣୀଙ୍କ ଅଧିଷ୍ଠିତ କରାଇ ପୂଜା କରିଥାନ୍ତି। ଫୁଲମାଳ କରି ଠାକୁରାଣୀଙ୍କୁ ସଜାଇଥାନ୍ତି ଓ ଗାଁ ମାନଙ୍କରେ ଖୁଦୁରୁକୁଣୀଙ୍କୁ ଢିଙ୍କିଶାଳରେ ପୂଜା କରାଯାଇଥାଏ। ଏହି ଜାଗାଟିକୁ ଗୋବରରେ ଲିପା ପୋଛା କରି ସେଠାରେ ଦେବୀଙ୍କୁ ଅଧିଷ୍ଠିତ କରାଯାଇଥାଏ। ଏଥିରେ ରଙ୍ଗ ବେରଙ୍ଗର ମୁରୁଜ, ଝୋଟି, ଚିତା ପକାଯାଇଥାଏ। ଫୁଲରେ ତୋରଣ କରି ସବୁ ତିଆରି କରାଯାଇଥାଏ। ଦିନସାରା ଏହି ସଜାଣିରେ ସମୟ ବିତିବା ପରେ ସଞ୍ଜବେଳେ ପୂଜାର ଆରମ୍ଭ ହୋଇଥାଏ ଓ ପାଳନ ବେଳେ ଝିଅମାନେ ଗୀତ ବୋଲିଥାନ୍ତି। ଆମ ଭାଲୁକୁଣ୍ଡି ଖାଏ ଲିଆ, ତମ ଭାଲୁକୁଣ୍ଡି ମୁହଁରେ ନିଆଁ ବୋଲି ଏଥିରେ ଝିଅମାନେ ତଅପୋଇ ଗୀତ ମଧ୍ୟ ଗାଇଥାନ୍ତି। ପିଢ଼ି ପରେ ପିଢ଼ି ଏହି ଗୀତ ଲୋକ ସାହିତ୍ୟ ଭାବରେ ଲୋକ ମୁଖରେ ଆଜି ଯାଏଁ ଚଳି ଆସୁଅଛି। ଏବେ ଏହା ଛପା ହୋଇ ମିଳୁଅଛି ବହି ମାଧ୍ୟମରେ। ପ୍ରଥମ ପାଳିରେ ଦୁର୍ଗାଙ୍କର ମହିଷାସୁର ବଧ ବାବଦରେ ବଖାଣ କରାଯାଇଛି। ଦ୍ୱିତୀୟ ପାଳିଟି ହେଉଛି ତଅପୋଇ। ଏଥିରେ ଏହି ସାଧବ ଝିଅର ଦୟନୀୟ କାହାଣୀ, ଭାଉଜମାନଙ୍କର ଦୁରାଚାରରୁ ସାନ ଭାଉଜଙ୍କ ଦୟା ଓ ତଅପୋଇର ଉଦ୍ଧାର, ପ୍ରଥମଟିରେ ଦୁର୍ଗାଙ୍କର ଅସୁର ଶକ୍ତିର ବିନାଶ ଓ ଦ୍ୱିତୀୟଟିରେ ତଅପୋଇର ଦୁଃଖ କଷଣକୁ ସହିବା ଓ ତାପରେ ଆନନ୍ଦ ଏହି ଓଷାର ମୁଖ୍ୟ ବିଷୟ ହୋଇଥାଏ। ପୂଜା ଓ ବନ୍ଦାପନା ଶେଷରେ ଖୁଦୁରୁକୁଣୀଙ୍କର ମୂର୍ତ୍ତିକୁ ଜଳ ବିସର୍ଜନ ମଧ୍ୟ କରାଯାଇଥାଏ।